ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ କଥା କହିବି, ଗୋଟେ କ୍ୱେଶ୍ଚନ୍ ମୋ ବାପା ମାଆ ମାନଙ୍କୁ ଖାସ କରିକି। ମାନେ ଯେତେବେଳେ ଆମେ ଛୋଟ ଥିଲେ, ଆମ ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ପିଇସା, ପିଇସି ଯିଏ ବି ଘରକୁ ଆସୁଥିଲେ, ଯିବାବେଳେ ଆମ ହାତରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ହାର୍ଡ଼ଲି ସେତେବେଳେ 50 ଟଙ୍କା ସେତିକି ବି ଦେଉଥିଲେ। କିମ୍ବା ଆମର କେବେ କିଛି ଇଚ୍ଛା ହେଉଥିଲା, ଆମେ କହୁଥିଲେ କି ଯେ ଆଜି ଚକୋଲେଟ୍ଟା ଖାଇବା, ମାମୁଁ ମୁଁ ଏଇଟା ନେମି, ସେତେବେଳେ ଆମ ବାପା ମା ଆମକୁ ବଡ଼ ଗାଳି ଦେଉଥିଲେ ବହୁତ। କାହିଁକି ମାଗୁଛୁ? କାହିଁକି ଖରାପ ଭାବିବେ? କାହିଁକି ନେଉଛୁ? ନା ନା, ପଇସା ନେବୁନି, ଏଇଟା ଗୋଟେ କି କଥା? ଆଜି ଯେତେବେଳେ ଆମେ ଆମ ଛୁଆମାନଙ୍କୁ ମନା କରୁଛେ କି କାହିଁକି ମାଗୁଛୁ, କାହିଁକି ନେଉଛ, ଆଉ ଅଜାଇକି କାହିଁ ମାଗୁଛୁ, କାହିଁ ମଉସା ମାଉସୀକି ମାଗୁଛୁ, ପଇସା ନେନି, ପଇସା ନେବା ଖରାପ, ଏଇଟା କାହିଁ ମାଗୁଛୁ, ସେମିତି ମାଗିବୁନି, ଖରାପ ଭାବିବେ, ସେତେବେଳେ ସେ କହୁଛନ୍ତି, ଆମ ଛୁଆଟା ଆମ ନିଜର ନିଜର ଭାବିକି ମାଗିଦେଲା, ମନା କରୁଛୁ କାହିଁକି? ଆମ ଛୁଆଟା, ଆମେ ଦେଲେ ପଇସା କିସ ହେଲା? ସେ ମାଗିକି ନେଲା ତ କିସ ହେଲା? ଆମକୁ ନିଜର ଭାବୁଛୁ ବୋଲିକି ତ ମାଗୁଛୁ। ଆଉ ଆମର ଯେ ଅଜା ଆଈ ମାନେ ମାଗୁଥିଲେ, ଖତମ। ସେ ଆମର ପର। Bye bye. ଆମେ କ'ଣ ତାଙ୍କ ପରର ଭାବିକି ମାଗୁଥିଲେ ନା? ଆମେ ବି ତ ନିଜର ଭାବିକି ମାଗୁଥିଲେ। ସେତେବେଳେ କାହିଁ ମନା କରୁଥିଲୁ? ଏବେ କାହିଁକି ଆମମାନଙ୍କୁ ମନା କରୁଛ ଯେ ତାଙ୍କୁ ମନା କରନି? ଆମେ ଆମ ଛୁଆଙ୍କୁ ମନା କଲା ବେଳକୁ କାହିଁ ମନା କରୁଛ ଯେ ତାଙ୍କୁ ମନା କରନି? ସେ ଆମକୁ ନିଜର ଭାବିକି ଗୋଟେ କହିଦେଲା। ଆଉ ଆମେ କି ସେ ପର ଭାବିକି ଆମ ମାମୁଁ ମାଇଁଙ୍କୁ ମାଗୁଥିଲେ ନା ପିଇସା ପିଇସିକି ମାଗୁଥିଲେ ନା ଅଜା ଏଇଠୁ ନେଉଥିଲେ?